ଓଡ଼ିଶା ମୋ ପରିବାର ତରଫରୁ ଜେଇମେନ୍ ପରୀକ୍ଷାର୍ଥୀମାନଙ୍କୁ ସେବା ସହଯୋଗ କରାଯାଇଛି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଆର୍କେସିଟି ଇଞ୍ଜିନିୟରିଂ କଲେଜ ପ୍ରାଙ୍ଗଣରେ ଓଡ଼ିଶା ମୋ ପରିବାର ତରଫରୁ ଜେଇମେନ୍ ପରୀକ୍ଷାର୍ଥୀମାନଙ୍କୁ ସେବା ସହଯୋଗ କରିବା ସହିତ ପାଣି ବଟଲ, ସାନିଟାଇଜର, ଟିଫିନ୍ ବଣ୍ଟନ କରାଯାଇଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଓ ବାଲେଶ୍ୱର ଓଡ଼ିଶା ମୋ ପରିବାରର ସଂଯୋଜକ ସାହିରୁଲ ହକ୍ଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ନଗର ସଭାପତି ଅଭିଷେକ ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସମ୍ପାଦନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଔପଦା ଯୁବ ସଭାପତି ବିଜୟ କୁମାର ପ୍ରଧାନ, ସିପ୍ତିକାନ୍ତ ମହାନ୍ତି, ଅଜୟ ରାଉତ, ସୌଭାଗ୍ୟ ମିଶ୍ର, ସୁରେଶ ବାବୁ, ହିମାଂଶୁ ରାୟ, ପ୍ରୀତିଶଙ୍କର ପ୍ରଧାନ, ଗୟାଧର ଦାସ, ଦେବାଶିଷ ଦାସ, ସିଦ୍ଧେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସାରା ଓଡ଼ିଶାରେ ଆଜି ଓଡ଼ିଶା ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ନୀଳଗିରି ଆର୍କେସିଟି ଇଞ୍ଜିନିୟରିଂ କଲେଜରେ ଯେଉଁ ପରୀକ୍ଷା ହେଉଛି, ଜେଇ ମେନ୍ ପରୀକ୍ଷା ହେଉଛି, ଯେଉଁ ପରୀକ୍ଷାର୍ଥୀମାନେ ସବୁ ଆସିଛନ୍ତି ଆଜି, ସେମାନଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ସେମାନଙ୍କୁ ଜଳ ବୋତଲ, ସାନିଟାଇଜେସନ୍ ଏବଂ ଟିଫିନ୍ ବ୍ୟବସ୍ଥା ମଧ୍ୟ କରୁଛୁ। ସେମାନେ କେମିତି ଆସିବେ ବା କେମିତି ଯିବେ, ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଆମେ ମଧ୍ୟ ନେଇ ପହଞ୍ଚାଇ ପାରିବୁ। ଓଡ଼ିଶା ମୋ ପରିବାର ତରଫରୁ ଏମିତି କାର୍ଯ୍ୟ ସାରା ଓଡ଼ିଶାରେ ଚାଲିଛି। ଆର ଶ୍ରେୟ ଆପଣ କାହାକୁ ଦେବେ? ଏହାର ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାର ଶ୍ରେୟ ଆମେ ଦେଉଛୁ।